ପିଲାମାନେ ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ନିହାତି ଭାବରେ ଯେଉଁମାନେ ଦଶମ ପରୀକ୍ଷା ଦେଇକି ବର୍ତ୍ତମାନ ଅପେକ୍ଷା କରୁଛ ଆଡ଼ମିସନ୍ ପାଇଁକି ସେମାନଙ୍କ ପାଇଁ ଭିଡ଼ିଓଟି ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ। ତେଣୁକରି ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବ, ଯାହାଫଳରେ କି ସମସ୍ତେ ଭଲରେ ଭଲରେ ଆଡ଼ମିସନ୍ କରି କେମିତି କଲେଜ ଯିବେ ସେଇଟା ହିଁ ପ୍ରୟାସ ରହିଛି ପିଏମ୍ ଟ୍ୟୁଟୋରିଆଲରେ। ଦେଖ ପ୍ରତିବର୍ଷ ମଧ୍ୟ ବହୁତ ପିଲାଙ୍କର କିଛି ଅସୁବିଧା ହୁଏ, ନିଜ ନିଜ ଡକ୍ୟୁମେଣ୍ଟକୁ ସାଇତିକି ରଖିନଥାନ୍ତି, ଯାହାଫଳରେ କି ପରବର୍ତ୍ତୀ ସମୟରେ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତେଣୁକରି ଭିଡ଼ିଓଟାକୁ ଧୈର୍ଯ୍ୟର ସହକାର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଯେଉଁ ଡକ୍ୟୁମେଣ୍ଟ କହୁଛି ତୁମେ ଲିଷ୍ଟ କରିକି ରଖ, ସେଇ ଡକ୍ୟୁମେଣ୍ଟ ତୁମ ପାଖରେ ଅଛି ନା ନାହିଁ। ଆଉ ପିଲା ଆଧାର କାର୍ଡ଼ର ଯେଉଁ ସଂଶୋଧନ କିପରି କରିବେ, କ'ଣ କରିବେ, ସେ ଉପରେ ବହୁତ ଗୁଡ଼ିଏ କମେଣ୍ଟ ସେକ୍ସନରେ କମେଣ୍ଟ ଆସିଥିଲା, ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ ଆସିଥିଲା। ତା ବିଷୟରେ ମଧ୍ୟ ଆଲୋଚନା କରିବା। ତାପରେ SC ST OBC ଆଉ ଜେନେରାଲ ପିଲାମାନଙ୍କ ପାଇଁ ଆଡ଼ମିସନ୍ ପାଇଁ କେତେ ଟଙ୍କା ଦରକାର ହେବ, ଆଉ ବ୍ୟକ୍ତିଗତ ଭାବରେ କାହାର କେଉଁ ସାର୍ଟିଫିକେଟ୍ ଦରକାର, ସେ ବିଷୟରେ ମଧ୍ୟ କହିଦେବି। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି। ପ୍ରଥମେ ଯିବା ଯେ କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ ହେବ। ପିଲା ପ୍ରଥମେ ତୁମେ ଜାଣିଛ ଯେ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆମର ଜୁଲାଇ 20 ତାରିଖରୁ ଆରମ୍ଭ ହୋଇଯିବ। ତେଣୁକରି ପ୍ରଥମ ଦିନ ଟିକେ ଅପେକ୍ଷା କରିବ। ଫର୍ମ ଫିଲ୍ଅପ୍ ବାଉଳା ହେଇକି ଜମା ଆଗ ଯାଇ କରିଦେବନି, କାହିଁକିନା ତୁମେ ବି ନିଜେ ବି କହିଛି ପିଲେ ଘରେ ନିଜେ କେହି ଫର୍ମ ଫିଲ୍ଅପ୍ ଫୋନ୍ରେ କରିବା ପାଇଁ ଚେଷ୍ଟା କରିବନି। ସମସ୍ତେ ସାଇବର କ୍ୟାଫେକୁ ଯାଇକି 50 ହେଉ 60 ଟଙ୍କା ହେଉ ଯାହା ସେ ନେବେ ସେଠି ନେଇକି ଫର୍ମ ଫିଲ୍ଅପ୍ କରିବ। ବୁଝିପାରୁଛ ଟି? ପ୍ରଥମ କଥା, ନିଜେ ଘରେ କେହି ବାହାଦୁର ଦେଖେଇ ଫର୍ମ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରିବନି, ନହେଲେ ସବୁ ଗଡ଼ବଡ଼ କରିବ। କେଉଁଠିକି ଯାଇ ଫର୍ମ ଫିଲ୍ଅପ୍ କରିବ? ସାଇବର କ୍ୟାଫେରେ ଯାଇକି ସମସ୍ତେ ଫର୍ମ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କର। ନଚେତ୍ ନାହିଁ ତୁମ ଘରେ ଯଦି ସିଷ୍ଟମ୍ ଅଛି, କମ୍ପ୍ୟୁଟର ଅଛି, ନେଟ୍ ଭଲ ଅଛି, କି ଘରେ କିଏ ଜାଣିଛନ୍ତି ସବୁ ପ୍ରକ୍ରିୟା କରିବା, ତାହେଲେ ତୁମେ କରିପାରିବ। କିନ୍ତୁ ନିଜେ ଫୋନ୍ରେ କେହି ମନକୁ ମନ କରିବ ନାହିଁ। ବୁଝିଗଲା? ପ୍ରଥମ ଜିନିଷ କହିଦେଲି। ତାପରେ ଦେଖ ପିଲେ କେଉଁ କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ। 20 ତାରିଖରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଯିବ। ପ୍ରଥମ ଦିନ ଟିକେ ଅପେକ୍ଷା କରିବ। ସାଇବର କ୍ୟାଫେରେ ଯିଏ ବି କରିବ ସିଏ ବି ଟିକେ ଏକ୍ସପର୍ଟ ହେଇଯିବ ଦିନେ ଦୁଇ ଦିନ କଲା ପରେ, ତାପରେ ତୁମେ ଯିବ କରିବ। ବୁଝିଗଲା ପିଲେ? ତାପରେ ପିଲେ ଦେଖ ଡକ୍ୟୁମେଣ୍ଟ କ'ଣ ଆବଶ୍ୟକ ହେବ। ପ୍ରଥମତଃ ଅନଲାଇନ୍ ଯେତେବେଳେ ଫର୍ମ ଫିଲ୍ଅପ୍ କରିବ ତୁମ ଡକ୍ୟୁମେଣ୍ଟ ଆଧାର କାର୍ଡ଼ ଦରକାର ହେବ। ଆଧାର କାର୍ଡ଼ର କେବଳ ଫୋନ୍ ଯେଉଁ ଆଧାର ଲିଙ୍କ ନମ୍ବରଟା ଯେଉଁଟା ଆଧାର ନମ୍ବର ଯେଉଁଟା UID ନମ୍ବର ଯେଉଁଟା ସେଇଗୁଟା ହିଁ ଦରକାର। ତେଣୁକରି ସେଇଟା ତୁମର କରେକ୍ସନ୍ କଲା ପରେ ବି ସେଇଆ ରହିବ, ଆଉ ଯେବେ ବି କର ସେଇଆ ରହିବ। ତୁମର ଥରେ ଆଧାର କାର୍ଡ଼ ନମ୍ବର ପଳେଇ ଆସିଛି ମାନେ ସେଇଟାର କିଛି ଚେଞ୍ଜେସ୍ ହେବ ନାହିଁ। ତେଣୁକରି ତୁମର ଯଦି ଆଧାର କାର୍ଡ଼ ସଂଶୋଧନ ହେଇନି, ତେଣୁକରି ବ୍ୟସ୍ତ ହୁଅନି, ଆଧାର କାର୍ଡ଼ ନମ୍ବରଟା ସେଇଠି ଦେଇଦେବ। ପରବର୍ତ୍ତୀ ସମୟରେ ଯେତେବେଳେ ତୁମେ ଫର୍ମ ପକାଇଦେଲ, ଅନଲାଇନ୍ ଫର୍ମ ପକାଇଦେଲ, ପକାଇ ସାରିଲା ପରେ ତୁମ ପାଖରେ କ'ଣ ରହୁଛି ଯେ ଟାଇମ୍ ରହୁଛି ଯେ ତୁମେ କ'ଣ ଯାଇ କରିବ ବୋଲି, ଆଧାର କାର୍ଡ଼ଟାକୁ କରେକ୍ସନ୍ କରିବ ବୋଲି। ଆଧାର କାର୍ଡ଼ଟାକୁ କେମିତି କରେକ୍ସନ୍ କରିବ, ଯେ ସ୍କୁଲରୁ ତୁମେ ସାର୍ଟିଫିକେଟ୍ ପାଇଥିବ। ବୁଝିପାରୁଛ ପିଲେ? ସ୍କୁଲରୁ ତୁମେ କ'ଣ ପାଇବ? ବୋର୍ଡ଼ ସାର୍ଟିଫିକେଟ୍ ପାଇବ। ବୋର୍ଡ଼ ସାର୍ଟିଫିକେଟ୍ରେ ତୁମର ଯାହା ନାଁ ଅଛି, ଡେଟ୍ ଅଫ୍ ବାର୍ଥ ଯାହା ଅଛି, ବାପାଙ୍କ ନାଁ ଯାହା ଅଛି, ସେଇ ଅନୁସାରେ ଆଧାର କାର୍ଡ଼କୁ କରେକ୍ସନ୍ କରିବ। ବୁଝିହେଉଛି ଟି? ଏବେ କେହି ଆପ୍ଲାଏ କରନି, କି ଆପ୍ଲାଏ ବି କରିପାରିବ ନାହିଁ, କାହିଁକିନା ଯେହେତୁ ତୁମ ସେ ଡକ୍ୟୁମେଣ୍ଟ ମାଗିବେ ଯେ ତୁମେ ଯଦି ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବ ତାହେଲେ କେଉଁ ଡକ୍ୟୁମେଣ୍ଟ ଅନୁସାରେ ସେଇ ଡକ୍ୟୁମେଣ୍ଟଟା ଦେବାକୁ ପଡ଼ିବ। ତୁମ ପାଖରେ କିଛି ଡକ୍ୟୁମେଣ୍ଟ ନାହିଁ, ତେଣୁକରି କେହି କିଛି ବ୍ୟସ୍ତ ହେବାର ନାହିଁ। ବୁଝିହେଉଛି? ପ୍ରଥମ କଥା ବୁଝିପାରିଲ? ଆଧାର କାର୍ଡ଼ ନେଇକି ଆଉ କାହାର କିଛି ମନେ ରହିବା ଦରକାର ନାହିଁ। ତୁମେ ଫର୍ମ ଫିଲ୍ଅପ୍ କରିବ ଆଗ ଅନଲାଇନ୍ରେ। ତାପରେ ସ୍କୁଲରୁ ବି ସାର୍ଟିଫିକେଟ୍ ଆସିନାହିଁ, ଆସିଯିବା କଥା, ବର୍ତ୍ତମାନ ସୁଦ୍ଧା ଆସିନାହିଁ। ସ୍କୁଲରୁ 3ଟା ସାର୍ଟିଫିକେଟ୍ ମିଳିବ। ଗୋଟେ ହେଉଛି ବୋର୍ଡ଼ ସାର୍ଟିଫିକେଟ୍, ସ୍କୁଲ ଲିଭିଂ ସାର୍ଟିଫିକେଟ୍, କଣ୍ଡକ୍ଟ କ୍ୟାରେକ୍ଟର ସାର୍ଟିଫିକେଟ୍। ବୁଝିପାରୁଛ ଟି? ଯେଉଁ 3ଟା ସାର୍ଟିଫିକେଟ୍ ମିଳିବ ତାକୁ ଭଲ ଭାବରେ ରଖିବ। ସ୍କୁଲ ବୋର୍ଡ଼ ସାର୍ଟିଫିକେଟ୍ ଯେଉଁଟା ମିଳିବ ତାକୁ ତୁମେ ଲାମିନେସନ୍ କରିଦେବ। ଆଉ ଯେତେବେଳେ ଲାମିନେସନ୍ କରିବ, ଲାମିନେସନ୍ ବାଲାକୁ କହିବ ପଛପଟେ ଗୋଟେ ପେପର୍ ଦେବ। ଏଡ଼ି ବଡ଼ ପେପର୍ ପିଲେ 3 ସେଣ୍ଟିମିଟର 4 ସେଣ୍ଟିମିଟର ଗୋଟେ ପେପର୍ ଦେଇକି କ'ଣ କରିବ, ଲାମିନେସନ୍ କରିବ। ମାନେ ଏଡ଼ି ବଡ଼ ପେପର୍ ଦେଇକି ଲାମିନେସନ୍ କରିବ ପଛପଟେ 3 ସେଣ୍ଟିମିଟର 4 ସେଣ୍ଟିମିଟର। ବୁଝିହେଉଛି ଟି? ପେପର୍ ଦେଇକି ଲାମିନେସନ୍ କରିବ। ଏ ପେପର୍ଟା କାହିଁକି ଦେବା ପାଇଁ କହୁଛି ନା, ଯେତେବେଳେ ଭବିଷ୍ୟତରେ ତୁମେମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ୍ କରିବ, ସେତେବେଳେ ପଛପଟେ ତାକୁ ଚିରା ହେଇକି, ମାନେ ଲାମିନେସନ୍ ଚିରା ହେଇକି ଗୋଟେ ଷ୍ଟାମ୍ପ ବାଡ଼ା ହେଇକି ସିଗ୍ନେଚର୍ ହୁଏ। ତେଣୁ ଯଦି ଲାମିନେସନ୍ କରିଥିବ ସେଠି କାଟିଲା ବେଳକୁ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଚିରିବାର ଚାନ୍ସେସ୍ ମଧ୍ୟ ଥାଏ। ତେଣୁକରି ପେପର୍ ଦେଇ କରିଥିଲେ ଏ ସୁବିଧାଟା ହୁଏ। ବୁଝିପାରିଲେ ପିଲାମାନେ? କ'ଣ କ'ଣ କରିବ? ଆଉ ଯେଉଁ 2ଟା ଯେଉଁ ସାର୍ଟିଫିକେଟ୍ ରହିଲା, ସ୍କୁଲ ଲିଭିଂ ସାର୍ଟିଫିକେଟ୍, କଣ୍ଡକ୍ଟ ସାର୍ଟିଫିକେଟ୍, ତାକୁ ଲାମିନେସନ୍ କରିବ ନାହିଁ। ତାକୁ ଲାମିନେସନ୍ କରିବାର ଆବଶ୍ୟକତା ନାହିଁ, କାହିଁକିନା ଆଡ଼ମିସନ୍ ବେଳେ ସେଇଟା ତୁମର ଚିରା ହେଇଯିବ। ବୁଝିପାରିଲ? ତାହେଲେ ତୁମକୁ କହିଦେଲି କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ହେଲା, ଜାଣିପାରିଲ? ଏତିକି କହିଦେଲି। ଏତିକି ଯେଉଁ ଡକ୍ୟୁମେଣ୍ଟ କହିଲି ପିଲେ, ଏତିକି ଡକ୍ୟୁମେଣ୍ଟ ସମସ୍ତଙ୍କର ଦରକାର। SC ST OBC ଜେନେରାଲ ସମସ୍ତଙ୍କର ଏତିକି ଡକ୍ୟୁମେଣ୍ଟ ଦରକାର। ତାପରେ SC ST ଆଉ ପିଲାମାନଙ୍କ ପାଇଁ ଆଉ OBC ପିଲାମାନଙ୍କ ପାଇଁ ଆଉ କ'ଣ ଦରକାର ହେବ? ଦେଖ, OBC ପିଲା ତ ସ୍କଲାରସିପ୍ ପାଉନାହାନ୍ତି ପ୍ରାୟତଃ, SC ST ପିଲାମାନେ ସ୍କଲାରସିପ୍ ପାଆନ୍ତି। ବୁଝିପାରୁଛ ଟି? ତେଣୁକରି SC ST ପିଲା ସ୍କଲାରସିପ୍ ପାଇବା ପାଇଁକି ହେଲେ କ'ଣ କରିବାକୁ ପଡ଼ିବ? ତାଙ୍କୁ ନିହାତି ଭାବରେ କାଷ୍ଟ ସାର୍ଟିଫିକେଟ୍ ମାନେ ପୁଣି ଡିଜିଟାଲର, ଆଗରୁ ହାତ ଲେଖା ଥିଲା, ପରବର୍ତ୍ତୀ ସମୟରେ ସେଇଟା ଡିଜିଟାଲ ହେଇଯାଇଛି। ସେ କାଷ୍ଟ ସାର୍ଟିଫିକେଟ୍ଟା ତୁମ ପାଖରେ ଥିବା ଦରକାର।
ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିଥିବ ଆଉ ଇନକମ୍ ସାର୍ଟିଫିକେଟ୍ ବାହାର କରିଥିବ। ତିନିଟା ସାର୍ଟିଫିକେଟ୍ ବୁଝିପାରିଲ। କାଷ୍ଟ ସାର୍ଟିଫିକେଟ୍ ସମସ୍ତଙ୍କ ପାଖରେ ଆଗରୁ ଥିବ, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ତୁମ ପ୍ୟାରେଣ୍ଟସ୍ଙ୍କର ଇନକମ୍ ସାର୍ଟିଫିକେଟ୍। ଆଉ ଏଇ ଦୁଇଟାକ କ'ଣ ହେବା ରିସେଣ୍ଟ ହେଇଥିବା ଦରକାର, 3 ମାସ ଭିତରେ ହେଇଥିବା ଦରକାର। ରେସିଡେଣ୍ଟ ଆଉ ଇନକମ୍ 3 ମାସ ଭିତରେ ହେଇଥିବା ଦରକାର। କାଷ୍ଟ ସାର୍ଟିଫିକେଟ୍ଟା ଜୀବନରେ ଥରେ ବାହାରେ ବୁଝିପାରିଲ। ତେଣୁକରି ତା ପ୍ରତି ଆଉ ଟେନସନ୍ ନାହିଁ। କାଷ୍ଟ ସାର୍ଟିଫିକେଟ୍ଟା ଲାଇଫ୍ରେ ଥରେ ବାହାରେ। ରେସିଡେଣ୍ଟ ଇନକମ୍ଟା 3 ମାସ ଭିତରେ ତୁମେ ବାହାର କରିବ ତହସିଲ ଅଫିସରେ ଯାଇକି ବୁଝିପାରିଲ। SC ST OBC ଜେନେରାଲ ପିଲାମାନଙ୍କ ପାଇଁ ଆଉ କିଛି ଅତିରିକ୍ତ ଡକୁମେଣ୍ଟ ଦରକାର ନାହିଁ, ଯାହା ସ୍କୁଲ କଲେଜ ଦେଇ ସେତିକି। ତା ସହିତ ଯଦି ହେବ ପାରିବ ରେସିଡେଣ୍ଟଟା ବାହାର କରି ରଖିଥିବ, ଗୋଟେ ଜାଗାରେ ରେସିଡେଣ୍ଟ ସାର୍ଟିଫିକେଟ୍ ମାଗୁଛନ୍ତି ବୁଝିପାରିଲ। ସବୁ ଜିନିଷ କ୍ଲିୟର କରି ଚାଲୁଛି, ଆଉ କିଛି ମନରେ ଦ୍ୱନ୍ଦ୍ୱ ରହିବନି କି କିଛି କମେଣ୍ଟ କି କରିବନି। ମାଇଣ୍ଡ ସ୍ଥିର କରିକି ଫର୍ମ ଫିଲ୍ଅପ୍ କରିବ, ତାପରବର୍ତ୍ତୀ ଷ୍ଟେଜ୍ରେ ଆଡ଼ମିସନ୍ ମଧ୍ୟ କରିବ। ତ ଦେଖ ପରବର୍ତ୍ତୀ ସମୟରେ ଆସିବ ଆଡ଼ମିସନ୍ ପାଇଁ କେତେ ଟଙ୍କା ଦରକାର ହେବ, ଏ ପ୍ରଶ୍ନ ମଧ୍ୟ ପିଲାମାନେ ପଚାରୁଛନ୍ତି। ଆଡ଼ମିସନ୍ ପାଇଁ କେତେ ଟଙ୍କା ଦରକାର ହେବ। ଦେଖ ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବ ସେମାନଙ୍କର ଆଡ଼ମିସନ୍ ପାଇଁ ଅଲମୋଷ୍ଟ 3,500 ଟଙ୍କା ଭିତରେ ସବୁ ହେଇଯିବ ଆଡ଼ମିସନ୍। କେତେ 3,500 ଟଙ୍କା ଭିତରେ ଆଡ଼ମିସନ୍ ହେଇଯିବ ବୁଝିପାରିଲ। ଆଉ ତା ମାନେ ତୁମେ କହିବ ମୁଁ ସାର୍ ବ୍ୟାଗ୍ କିଣିବି, ସ୍କୁଲ ୟୁନିଫର୍ମ ପାଇଁକି ଯଦି ଗୋଟେ ସ୍କୁଲରେ କ'ଣ କରନ୍ତି, ଗୋଟେ କଲେଜରେ ୟୁନିଫର୍ମ ପାଇଁ ପଇସା ନେଇଯାଆନ୍ତି ଯେ ଆମେ କପଡ଼ା ଦେଇଦେବୁ, ଆମର ଏଇ ଟେଲରିଂ ଅଛି, ସେ ବାବଦକୁ 1,000 ଟଙ୍କା ଦେଇଦିଅ, କିଏ କହିଦିଅ, ସେଗୁଡ଼ା ସବୁ ମିଶାଇଲେ ଅଧିକା ହେବ। ଖାଲି ଯେଉଁଟା ବେସିକ୍ ଚାର୍ଜ ଯେଉଁଟା କହିଦେଉଛି 3,500 ଟଙ୍କା ଦରକାର ହେବ। ଆଉ କେତେକ କଲେଜରେ ମଧ୍ୟ କୁହନ୍ତି ଆମ କଲେଜ ତରଫରୁ ବ୍ୟାଗ୍ ଯୋଗା ହେଉଛି, ବ୍ୟାଗ୍ ପାଇଁ 500 ଟଙ୍କା ଦିଅ ବୁଝିପାରୁଛ ନା ନାହିଁ। ଆଉ କେତେ କଲେଜରେ କହିବ ସ୍କୁଲ ୟୁନିଫର୍ମ ପାଇଁ ଇଏ ହେଉଛି, ବ୍ୟାଗ୍ ଯୋଗା ହେଉଛି, କି ଆଉ କ'ଣ ସୁବିଧା ଅଛି, ଏଇଟା ବହି ଆମ 2-3ଟା ନେଇଯାଅ, କି ଖାତା ନେଇଯାଅ, ଏମିତି ସେମିତି ହେଲେ ସେଗୁଡ଼ା ଅଲଗା ଜିନିଷ। ତେଣୁକରି ବେସିକ୍ ଚାର୍ଜେସ୍ ଯେଉଁଟା 3,500 ଟଙ୍କା ଭିତରେ ସବୁ କଲେଜର ହେଇଯାଏ, ସବୁ ଗଭର୍ଣ୍ଣମେଣ୍ଟ କଲେଜ ମାନେ ବୁଝିପାରୁଛ। ଯେମିତିକି ଆମ ଘର ପାଖରେ ବି ଗୋଟେ କଲେଜ ଅଛି, ଟିକେ ଲକ୍ଷେଶ୍ୱର ଓମେନ୍ସ କଲେଜ, ସେଇଟା ପିଲା ଭାବନ୍ତି ସେଇଟା କ'ଣ, ସେଇଟା ବି ଗଭର୍ଣ୍ଣମେଣ୍ଟ କଲେଜ ବୁଝିପାରୁଛଟି। ଯେଉଁ ସେଇଟା ସବୁ ଗଭର୍ଣ୍ଣମେଣ୍ଟ କଲେଜ। ଆଉ ଯେଉଁଟା ପ୍ରାଇଭେଟ୍ କଲେଜ ଯେମିତିକି ଆମର କଳିଙ୍ଗ ଭାରତୀ ରେସିଡେନ୍ସିଆଲ କଲେଜ ଅଛି, ରେଜୋନାନ୍ସ ଅଛି ବୁଝିପାରୁଛଟି। ଏଇସବୁ ଏଇଭଳିଆ ଯେଉଁ କଲେଜ, ଏଇସବୁ କଲେଜ ମାନଙ୍କରେ କ'ଣ ହୁଏ ନା ଅଧିକା ଚାର୍ଜେସ୍ ଲାଗେ। ସେ ବର୍ଷକୁ 1,00,000 ଟଙ୍କା 1.5 ଲକ୍ଷ ଟଙ୍କା ନିଅନ୍ତି ବୁଝିପାରୁଛଟି। ବର୍ଷକୁ 1.5 ଲକ୍ଷ, କୋଉଠି 2 ଲକ୍ଷ, କୋଉଠି ଏମିତି ନିଅନ୍ତି ବୁଝିପାରୁଛ। ତାପରେ ତାର ହଷ୍ଟେଲ ଚାର୍ଜେସ୍ ଅଛି, ବସ୍ ଭଡ଼ା ଅଛି, ସିଏ ଅଲଗା ଅଲଗା ବୁଝିପାରିଲ ପିଲେ। ଆଉ ଗଭର୍ଣ୍ଣମେଣ୍ଟ ପିଲାଙ୍କ ପାଇଁ ବର୍ଷକୁ ଏତିକି 3,500 ଟଙ୍କା ଥରେ ଟିକେ ହେଇଗଲେ ତାଙ୍କର ହେଇଯିବ। ତା ସହିତ ମଧ୍ୟ ଆଉ SC ST ପିଲାମାନେ ଆଡ଼ମିସନ୍ କରିବେ, ଆଡ଼ମିସନ୍ କଲା ପରେ ସ୍କଲାରସିପ୍ ପାଆନ୍ତି 5,000 6,000 ଟଙ୍କା ବର୍ଷକୁ ସେ ତାଙ୍କର ପାଇଯାଆନ୍ତି ବୁଝିପାରିଲେ ପିଲାମାନେ। ତେଣୁକରି କିଛି ଓରିଡ଼ ହେବାର ନାହିଁ, ଆରାମସେ ଯିବ ଫର୍ମ ଫିଲ୍ଅପ୍ କରିବ। ତା ସହିତ ପିଲା ଆଉ ଗୋଟେ ଜିନିଷ ଛାଡ଼ି ଦେଇଛି, ଫଟୋ କପି ପିଲେ ତୁମେ 6ଟା 8ଟା ତୁମର ଯେତିକି ଟଙ୍କା ନେଉଛି। ପିଲା ବି କମେଣ୍ଟ କରୁଛନ୍ତି ସାର୍ ଆମର 40 ଟଙ୍କାରେ 10ଟା ଫଟୋ ହେଉଛି, ତୁମର ଯେତେଟା ହେଉ ତୁମେ ସେଇ 10-12ଟା ଫଟୋ ମଧ୍ୟ ବାହାର କରି ରଖିଥାଅ, 50-100 ଟଙ୍କା ଖର୍ଚ୍ଚ କରିକି ଭଲ ଫଟୋ ଉଠାଇବ। ଫଟୋ ଉଠାଇଲା ବେଳେ ତୁମର ଯଦି ଚଷମା ନ୍ୟାଚୁରାଲ୍ ପିନ୍ଧିବ, ନହେଲେ ଷ୍ଟାଇଲ୍ ମାରିକି ଯେଉଁ ବଡ଼ ବଡ଼ ଚଷମା ପିନ୍ଧନ୍ତି, ଟୋପି ପିନ୍ଧି ଫଟୋ ଉଠାନ୍ତି, ଏମିତି ଫଟୋ ଉଠାଇବେନି। ପାସପୋର୍ଟ ସାଇଜ୍ ଫଟୋ ପୁରା ଭଲ ଭାବରେ ଫଟୋ ଉଠାଇକି ରଖିଥିବ। ପିଲାମାନେ ବୁଝିପାରିଲ। ମୁଁ ଭାବୁଛି +2 ଆଡ଼ମିସନ୍ ପାଇଁ ଯେଉଁ ପିଲାମାନଙ୍କର ଡକୁମେଣ୍ଟ ସମ୍ବନ୍ଧୀୟ ଯାହା କିଛି ଧାରଣା ଥିଲା ସେସବୁ କ୍ଲିୟର ହେଇଯାଇଥିବ, ଏଇସବୁ ରଖିଥିବ। ତାପରେ ମଧ୍ୟ ବି ଆଉ ଗୋଟେ କଥା କହି ରଖୁଛି ପିଲେ, ଆମର ସାମ୍ସ ଓଡ଼ିଶା ତରଫରୁ କ'ଣ ହେବ ନା କେଉଁ ଡକୁମେଣ୍ଟ ଆବଶ୍ୟକ, କ'ଣ ଆବଶ୍ୟକ, କେତେ ଇଏରେ ମାନେ ସେଇଟା ବି ହେଇଯିବ, କେତେ ପିକ୍ସେଲରେ କେଉଁ ଡକୁମେଣ୍ଟ ଅପଲୋଡ଼ ହେବ ସେଗୁଡ଼ା ବି ସବୁ ହେଇଯିବ। ଆଉ ବି ବିଜ୍ଞପ୍ତି ବି ଆସିଯିବ। ତେଣୁ ଟେନସନ୍ ନେବାର କିଛି ନାହିଁ। ଆରାମସେ ଧରିକି ଯେଉଁମାନେ +2 ସାଇନ୍ସ ପଢ଼ୁଛ, ଯଦି ଆମ ଚ୍ୟାନେଲରେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ ତେବେ ଦେଖିଦେବ। ପ୍ଲେଲିଷ୍ଟକୁ ତୁମମାନଙ୍କ ପାଇଁ ଯୋଗାଇଦେବି। +2 ସାଇନ୍ସର ପୂର୍ବରୁ କିଛି ଭିଡ଼ିଓ ଅପଲୋଡ଼ ହେଇଥିଲା। ଆଗକୁ ମଧ୍ୟ ପରେ ସେସନ୍ ଆରମ୍ଭ ହେଲା ବେଳକୁ ମଧ୍ୟ ଆମେ ସେସନ୍ ସାଙ୍ଗରେ ଗୋଟେ ସବଜେକ୍ଟର ଭିଡ଼ିଓ କରି ଚାଲିବା। ଠିକ୍ ଅଛି ପିଲାମାନେ, ରହୁଛି। ତା ପୂର୍ବରୁ କହି ରଖୁଛି ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ଯେଉଁଟାକି PR ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍। ଯଦି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମକୁ ଆମେ ଏଜୁକେସନ୍ ସହିତ ଏଣ୍ଟରଟେନମେଣ୍ଟ ମଧ୍ୟ ଯୋଗାଇ ପାରିବୁ।